ରାମାୟଣ ମହାଭାରତ କଥାବସ୍ତୁ ମଧ୍ୟ ଏକା। ଦେଖନ୍ତୁ ରାମଚନ୍ଦ୍ର ପ୍ରଭୁ ନା ଜନ୍ମ ହେଲେ ତାପରେ ରାଜା ସବାକୁ ରାତି ଖାଉ ଖାଉ ବନବାସ ଗଲେ ଏବଂ ତାପରେ ରାବଣକୁ ବଧ କରି ଲଙ୍କା ସ୍ୱର୍ଣ୍ଣଲଙ୍କାରେ ବିଭୀଷଣକୁ ପ୍ରତିଷ୍ଠା କରି ଅଯୋଧ୍ୟାକୁ ଫେରି ଆସିଲେ। କିନ୍ତୁ ମହାଭାରତ ଘଟିଯିବ ନା ସେଇ ବନବାସ କିଏ ପାଇଛନ୍ତି ନା ଯେ ଧର୍ମର ପଥିକ ପାଲଟି ରାମଚନ୍ଦ୍ର ଭଗବାନ ଆମେ ଯାହାକୁ କହୁଛେ ସେ 14 ବର୍ଷ ବନବାସ ଯାଇଥିଲେ। ଧର୍ମରାଜ ଯୁଧିଷ୍ଠିର ସିଏ କଣ କଲେ ନା ସିଏ ମଧ୍ୟ 12 ବର୍ଷ ଯାଇଛନ୍ତି। ଆମ ସ୍ତୂପ ଏକା ନୁହେଁ। ସେଠି ଦେଖନ୍ତୁ ସୀତାକୁ, ଏଠି ଦେଖନ୍ତୁ ଯାଜ୍ଞସେନୀକୁ, ଉଭୟଙ୍କ କଥାବସ୍ଥା ଟିକିଏ ମାତ୍ର ଫରକ। ଜଣେ ହେଉଛନ୍ତି ସତୀ ଆଉ ଜଣେ ହେଉଛନ୍ତି ନା ପଞ୍ଚପତି ବର୍ଣ୍ଣନା କରିଥିବା ସତୀ, ଯାହାକୁ ଆମେ ମହାଭାରତ ମଧ୍ୟ ଭେଟୁ। ତେଣୁ ଚରିତ୍ର ଭିନ୍ନ କିନ୍ତୁ କଥାବସ୍ତୁ ଏକା। ଯଦି ତାକୁ ତୁଳନା କରିବା ଅନେକ ସମୟ ଚାଲିଯିବ। ଅନେକ କଥା କହିବା ପାଇଁ ମୋ ପାଖେ ଅନେକ ତଥ୍ୟ ଅଛି, ସାହିତ୍ୟ ଉପରେ ହଉ ବା ମାଧ୍ୟମରେ ହଉ, କିନ୍ତୁ ମୁଁ ସମୟ ସ୍ୱଳ୍ପତା ଦୃଷ୍ଟିରୁ ଏବଂ କବି ମାନଙ୍କର ଅଛନ୍ତି ନିଜର ପଢିବା ପାଇଁ, ତାପରେ ମଧ୍ୟ ଏଠି ଆମ ପାଖେ ସମୟ ଖୁବ କମ, ଖାଇବାରେ ମଧ୍ୟ ଅନ୍ୟମାନଙ୍କର ସମୟ ଆସିଯାଉଛି। ଅନେକ କଥା କହି ସମୟକୁ ବଢେଇବାକୁ ଚାହୁଁନାହିଁ। କେବଳ ଦୁଇଟି ଉଦାହରଣ ଦେଲି, ଗୋଟେ ହଉଛି ସୁ ଆଉ ଗୋଟେ ହଉଛି କୁ, ଗୋଟେ ହଉଛି ରାମାୟଣ, ଗୋଟେ ହଉଛି ମହାଭାରତ। ସଂସାର ଯାହା ଲେଖେ ଏକା ପରି କିଛି ବିଭେଦ ନାହିଁ। କେବଳ ତାକୁ ଆମେ ଭିନ୍ନ ଭିନ୍ନ ଦୃଷ୍ଟିରେ ଯେମିତି ଦେଖୁଛେ ତାହା ହିଁ ତାକୁ କହୁଛେ। କହିପାରେ ଆଧୁନିକ ଓଡ଼ିଆ ସାହିତ୍ୟ ଠାରୁ ପ୍ରାଚୀନ ସାହିତ୍ୟ ପର୍ଯ୍ୟନ୍ତ ଯଦି ଆମେ ଯିବା, ସେ ସମୟରେ ଯୋଉ ଭଜନ କୀର୍ତ୍ତନ ସଂକୀର୍ତ୍ତନ ବା ଜଣାଣ ଆଜି ମଧ୍ୟ ତାହା ବଞ୍ଚିଛି, ବଞ୍ଚି ରହିବ। ଯୋଉମାନେ ପାଶ୍ଚାତ୍ୟଗାମୀ ହେଉଛନ୍ତି, ଯୋଉମାନେ ନଗ୍ନତାର ରୂପ ନେଉଛନ୍ତି ଏବଂ ଯୋଉମାନେ ଗାଁର ମନ୍ଦିର ବାସ୍ନା ନ ଦେଖି ହୁଏତ ପାଶ୍ଚାତ୍ୟର ଡାଫୋଡିଲ ଫୁଲର ବାସ୍ନା ଦେଖୁଛନ୍ତି, ସେମାନଙ୍କ ସ୍ୱପ୍ନ ଅଲଗା, ଆମର ସ୍ୱପ୍ନ ଅଲଗା। ସ୍ୱପ୍ନ ଦେଖ, ସ୍ୱପ୍ନ ଦେଖିବାରେ ମନା ନାହିଁ, କିନ୍ତୁ ସ୍ୱପ୍ନକୁ ସାକାର କର ନିଜ ପାଇଁ ନୁହେଁ, ଦେଶ ପାଇଁ, ଜାତି ପାଇଁ। ଏଇ ଜାତିର ମହନୀୟ କୀର୍ତ୍ତି ମନେ ପକେଇ ଦିଅ। ଗୋଟେ ହଉଛି କୋଣାର୍କ, ଯିଏ ହଉଛି ବିଶୁ ମହାରଣା ପୁଅ, ଯାହା ହଉଛି। ତେବେ ଆଉ ଗୋଟେ ମନେ ପକେଇ ଦିଅ, ଆଜି ଗଣତନ୍ତ୍ର ରାଜ୍ୟ ସ୍ୱାଧୀନତା ଦିବସକୁ ଆଣିଥିବା ବାଜିରାଉତ ମନେ ପଡି ଯାଉଛି। ମାନେ ଯେମିତି ଆମ ପାଖେ ଏତେ ମହନୀୟ ହେଇଯାଉଛନ୍ତି କ୍ଷୁଦ୍ର, ତେଣୁ ବୃହତ ନଥାଏ। ମୁଁ ଦେଖେ ବିନ୍ଦୁ ଭିତରେ ସିନ୍ଧୁର ଦର୍ଶନ। ଯେ କ୍ଷୁଦ୍ରତା ଭିତରେ ବୃହତର ଚିନ୍ତନ କରିପାରିବ, ସେ ତେବେ ସମାଜ, ସେ ତେବେ ଜାତିର, ସେ ତେବେ ନିଜ ଗାଁ ମାଟିର, ନିଜ ଭାଷାର, ନିଜ ସମଗ୍ର ପୃଥିବୀର ପରିବର୍ତ୍ତନ ଆଣିବା ପାଇଁ ଚାଲି ଆସିବ। এইটা হচ্ছে ସବୁଠାରୁ ବଡ଼ କଥା। ଆଉ ଗୋଟିଏ କଥା କହୁଛି, ସମୟ ଉପଯୋଗୀ ଯଦି ଆମ ପାଖେ ଭାଷା ନାହିଁ ବୋଲି ଯୋଉମାନେ କହୁଛନ୍ତି, ଭାଷା ଆମ ଓଡ଼ିଆ ଭାଷା ଆଜି ସମଗ୍ର ବିଶ୍ୱକୁ ଛୁଇଁ ଆସିଛି। କଣ ପାଇଁ କହୁଛି? ଖୁବ କମ ଦିନ ଭିତରେ ମୁଁ ଯାଇଥିଲି ଦିଲ୍ଲୀ ଜେଏନ୍ ୟୁନିଭର୍ସିଟିରେ ଗୋଟେ ସେମିନାର ପାଇଁ। ସେଠି ଜର୍ମାନର ଆସିଛନ୍ତି ଗବେଷକମାନେ, ସେଠି ଆସିଛନ୍ତି ଆମେରିକାର ଗବେଷକମାନେ ଆସିଛନ୍ତି, ଜାପାନର ଗବେଷକମାନେ ଆସିଛନ୍ତି। ଯେ କି ତୁଳନାତ୍ମକ ତାଙ୍କ ଦେଶରେ ମଧ୍ୟ ମହାଭାରତ ଅଛି, ରାମାୟଣ ଅଛି, କିନ୍ତୁ ଭିନ୍ନ ଭିନ୍ନ ଢଙ୍ଗରେ ଲେଖାଯାଇଛି। ଭିନ୍ନ ଭିନ୍ନ ଭାଷା ହେଇପାରେ, କିନ୍ତୁ କଥାବସ୍ତୁ ଏକା ଥିଲା। ସେଠି ରାବଣ, ଏଠି ରାବଣ। ଆମେ ଆଜି ଯୋଉ ରାବଣକୁ ପୋଡ଼ି ଦଉଛେ କେମିତି ଦେଖୁଛେ? ଯଦି ଅନ୍ଧକାର ନଥାନ୍ତା ଆଲୋକ ସନ୍ଧାନ କେମିତି ପାଇଯାଆନ୍ତେ? ଯୋଉମାନେ ଲେଖିଛନ୍ତି କେତେ ନିଃଶ୍ୱାସ, କେତେ ପ୍ରତିଶ୍ରୁତିବଦ୍ଧ, କେତେ ନିର୍ଭୀକ ଭାବେ ନିଜକୁ ଆତ୍ମପ୍ରକାଶ କରିଛନ୍ତି। ଦେଖନ୍ତୁ ବ୍ୟାସ କଣ କହୁଛନ୍ତି? ମୁଁ ଗୋଟେ ଜାରଜ, ବୁଝିପାରୁଛନ୍ତି ମହାଭାରତ। କିନ୍ତୁ ଆଜିର ଲେଖକ କେହି କହିବ ମୁଁ ଗୋଟେ ନିଜର ଆତ୍ମଗର୍ଭରେ ସେଠି ବେଗ କରି ଖୁଲିବ ପଛେ, ପେଟ ଫାଟି ଯାଉଛେ, କିନ୍ତୁ ସେ ତାର ଆତ୍ମ ବଡ଼ିମା ଛାଡ଼ିବ ନାହିଁ, କି ଗର୍ବ ଅହଙ୍କାର ଛାଡ଼ିବ ନାହିଁ। ଦ୍ୱିତୀୟତଃ ସେ ନିଜକୁ
ମହା ସ୍ୱାଭିମାନୀ ଜ୍ଞାନୀ ଏ କଥା ଭାବିବ କିନ୍ତୁ ଦେଖନ୍ତୁ ସାଗର ମହାଭାରତ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ସବୁଠୁ ଲେଖିଛନ୍ତି ଯେ ମୁଁ ହଉଛି ମୂର୍ଖ ଯେ ମୂର୍ଖତା ପରିପ୍ରକାଶ କରେ ସେ ହଉଛି ପ୍ରକୃତ ଜ୍ଞାନୀ ଜ୍ଞାନ ଅଧ୍ୟୟନ ନଥାଏ ଜ୍ଞାନ ଗବେଷଣା ନଥାଏ ଜ୍ଞାନ ଅଧିକ ପଢିଲେ ନଥାଏ ଜ୍ଞାନ ସେଇଠି ଅଛି ଯୋଉଠି ସମସ୍ତଙ୍କୁ ସମଭାବାପନ୍ନ ହବ ସମସ୍ତଙ୍କୁ ସଦିଚ୍ଛା ଦେଇପାରିବ ସମସ୍ତଙ୍କୁ କୋଳେଇ ଦେଇପାରିବ ସମସ୍ତଙ୍କୁ ଆପଣାରେ ଦେଇପାରିବ ଏବଂ ସତ୍କର୍ମ ସତ୍କର୍ମ ସତ୍ନୀତି ଧର୍ମରେ ଚାଲିପାରିବ ଗୌତମ ବୁଦ୍ଧ ଯାହା କହିଥିଲେ ତେଣୁ ଅହିଂସା ଠାରୁ ଧର୍ମକୁ ଗାନ୍ଧୀଆନ ଧର୍ମ ପର୍ଯ୍ୟନ୍ତ ଆମେ ଯଦି ଗୋଟିଏ ପରେ ଗୋଟିଏ ଦେଖିବା ସବୁ ଧର୍ମ ଭିତରେ ସେ ବାଇବେଲ ହଉ ସେ କୋରାନ ହଉ ସେ ଗୀତା ହଉ ସବୁଠି ଗୀତା ଧର୍ମ ସେଠି ପ୍ରତ୍ୟେକ କଣ ନା ଯେ ସେ ସେଠି ଆମ ଭଗବାନ ଜଗନ୍ନାଥ ମଧ୍ୟ ଅଛି ରାମ ଦହି ମଧ୍ୟ ଅଛି ଅନେକ କହିବା ଅନେକ ବକ୍ତା ଭିତରେ ମାନଙ୍କ ପାଖେ ଏତେ ସବୁ ସୁନ୍ଦର ସାହିତ୍ୟର ଅଭାବ ପରିପ୍ରକାଶ ପାଇଁ ମତେ ଖୁସି ଲାଗିଲା ଯାହା ମୋ ସାହିତ୍ୟ ବଞ୍ଚିଛି ମୋ ଭାବଧାରା ବଞ୍ଚିଛି ମୋ ଦେଶ ଜାତିର ଗୋଟିଏ ଜୀବନ ମକସଦ ଗାଁ ଯୋଉ ଗାଁକୁ ମୁଁ 2 ବର୍ଷ ପୂର୍ବେ ଥରେ ଆସିଥିଲି ଏଇ ଗାଁ ମାଟିରେ ମୁଁ ପ୍ରଣାମ କରୁଛି ଆଜି ମଧ୍ୟ ସେଇଥିପାଇଁ ପ୍ରଣାମ କରୁଛି ଏଠି ଆୟୋଜକ ମାନଙ୍କୁ ପ୍ରଣାମ କରୁଛି ଏବଂ ଯେଉଁମାନେ ମଞ୍ଚରେ ଅଛନ୍ତି ସେମାନଙ୍କୁ ମଧ୍ୟ ପ୍ରଣାମ କରୁଛି ଆପଣମାନଙ୍କୁ ମଧ୍ୟ ପ୍ରଣାମ କରୁଛି ଏବଂ ମୋ ବକ୍ତବ୍ୟ ସାଙ୍ଗ କରୁଛି এইଥିପାଇଁ ସମୟ ସ୍ୱଚ୍ଛତା ଦୃଷ୍ଟିରୁ ମୁଁ ପ୍ରତିଶ୍ରୁତିବଦ୍ଧ ଯେ 5 ମିନିଟ୍ ଭିତରେ କହିବାକୁ ଥିବା ଯୋଗୁଁ କ୍ଷମା କରିବେ ସେଠି କହିବେ